सांग मैंने एवं जो माछ आने को ये रोही गोटा कितना ओजन कर केते 900 को 160 टका मुझे नियो आग मत दियो मत 40 टका दियो हेलो सांग मैंने हमरा आज आसीगला रुई माछ आज बढ़िया भाव तरकारी करी आम खाइब आस देखा ଏବେ ଆମର ଭାତ ହେଇଗଲାଣି ଏବେ ମାଛ ଭାଜିବା ଏବେ ମାଛ ଆମର ଭଜା ହେଇଗଲା ଏବେ ଆମ ତରକାରୀ ଫୁଟିସିଲାଣି ଏବେ ମାଛ ପକେଇବା ଏବେ ଆଉ କିଛି ସମୟ ପରେ ତରକାରୀ ରେଡ଼ି ହେଇଯିବ ଏବେ ଆମ ରୋହି ଝୋଳ ରେଡ଼ି ଏବେ ଖାଇବା ଆଉ ଏବେ ଖାଇବା ଆରମ୍ଭ କରିବା ଭାତକୁ ରୋହି ମାଛ ତରକାରୀ ଆସନ୍ତୁ ଫ୍ରେଣ୍ଡ ଖାଇବା ଚାଲୁ କରିବା
ତରକାରୀ କେମିତି ଲାଗୁଥିବ ତଥାପି ଭାବୁଛି ଭଲ ହେଇଥିବ। ମୁଁ ତ କେବେ କରିନି, ଏଇଟା ଫାର୍ଷ୍ଟ ଟାଇମ୍ ମାଛ ତରକାରୀ କରିଛି, ଦେଖିବା କେମିତି ଲାଗୁଛି। ମାଛ ତରକାରୀ କେବେ କରିନି, ଏଇଟା ଫାର୍ଷ୍ଟ ଟାଇମ୍ କରିଛି। ଯାହା ହେଇଥିବ ବଢ଼ିଆ ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।